ଜଣେ ମହିଳା ନିଜର 7 ବର୍ଷୀୟ ବାଳକକୁ ପିଟୁଥିଲେ। ପଡ଼ୋଶୀରେ ଥିବା ଜଣେ ସହୃଦୟ ମହିଳା ଯାଇ ବାଳକକୁ ରକ୍ଷା କଲେ ଏବଂ ସେହି ମହିଳାଙ୍କୁ ନିଜ ପୁତ୍ରକୁ ପିଟିବାର କାରଣ ପଚାରିଲେ। ସେହି ମହିଳା କହିଲେ ଯେ ତାଙ୍କର ପୁତ୍ର ମନ୍ଦିରରୁ ଠାକୁରଙ୍କୁ ଚଢ଼ାଯାଇଥିବା ଭୋଗ ଓ ପଇସା ଚୋରାଇ ଆଣିଛି, ସେଥିପାଇଁ ସେ ତାକୁ ମାରୁଛନ୍ତି। ପଡ଼ୋଶୀ ମହିଳା ସେହି ବାଳକକୁ ସ୍ନେହ କରି ପଚାରିଲେ, କ'ଣ ପୁଅ, ତୁମେ ତ ଗେହ୍ଲା ପୁଅ, ଚୋରି ତ ଖରାପ ପିଲା କରନ୍ତି, ତୁମେ ଏପରି କାହିଁକି କଲ? ପିଲାଟି କହିଲା, ମା ମଧ୍ୟ ପ୍ରତିଦିନ ଉପରେ ରହୁଥିବା ଚାଚାଜୀଙ୍କର କ୍ଷୀରରୁ ଅଧା ବାହାର କରିଦେଇ ସେହି ପରିମାଣର ପାଣି ମିଶାଇ ଦିଅନ୍ତି। ପୁଣି ମୋତେ କହନ୍ତି ଯେ ତାଙ୍କୁ କହିବୁନି। ମୁଁ ତ ଆଜି ପ୍ରଥମ ଥର ପାଇଁ ଚୋରି କରିଛି। ଏହା ଶୁଣି ତାର ମା କିଛି କହିବା ପାଇଁ ଭାଷା ପାଇନଥିଲେ। ଯଦି ଆମେ ପିଲାମାନଙ୍କୁ ସଂସ୍କାର ଦେବାକୁ ଚାହୁଁ, ତେବେ ସ୍ୱୟଂ ନିଜ ଜୀବନରେ ସେହି ଗୁଣକୁ ଧାରଣ କରିବା ସବୁଠାରୁ ଅଧିକ ଜରୁରୀ। ବାସ୍ତବରେ ପିଲାମାନଙ୍କ ନିର୍ମାଣରେ ବାତାବରଣର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ନମସ୍କାର ଫ୍ରେଣ୍ଡ, ଆର୍ ଜେ ଓଡ଼ିଆ ରହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇନ୍ଦ୍ରିୟ ସୁଖରୁ ଦୁଃଖ ହିଁ ମିଳେ ଏ ବିଷୟରେ ଜାଣିବା। ମସ୍ତିଷ୍କ ଦ୍ୱାରା କେଉଁ ସୁଖ ମିଳେ? ଯେପରି ଭାବରେ ଇନ୍ଦ୍ରିୟ ଗୁଡ଼ିକ ସର୍ବଦା ଉତ୍ତେଜନାପୂର୍ଣ୍ଣ ରହିଥାଏ, ସେଥିରେ ସର୍ବଦା ହଲଚଲ ଚାଲିଥାଏ, ସେହିପରି ମସ୍ତିଷ୍କରେ ମନରେ ମଧ୍ୟ ସର୍ବଦା ହଲଚଲ ଉତ୍ତେଜନା ଚାଲିଥାଏ। କହିବାକୁ ଗଲେ ଇନ୍ଦ୍ରିୟମାନେ ସର୍ବଦା କୁଣ୍ଢାଇ ହୋଇ କ୍ଷତବିକ୍ଷତ ହୋଇଥାନ୍ତି। ସେମାନଙ୍କୁ ଯାଦୁ ହୋଇଥାଏ। ଆପଣ କେବେ ଯାଦୁ କୁଣ୍ଢାଇଛନ୍ତି? ଯାଦୁ ତାହାକୁ କହନ୍ତି ଯାହା ପୀଡ଼ା ଦିଏ ଏବଂ ତାକୁ କୁଣ୍ଢାଇବାର ମଜା ଆସେ, ଆରାମ ମିଳେ। କୁଣ୍ଢାଇବା ପରେ ସେଥିରୁ ରକ୍ତ ବାହାରେ ଏବଂ ଏହାପରେ ସେହି ଅଙ୍ଗ କ୍ଷତବିକ୍ଷତ ହୁଏ, କିନ୍ତୁ କୁଣ୍ଢାଇବା ବେଳେ ଭାରି ମଜା ଆସେ। ସେହି ବେମାରୀର ନାମ ହେଲା ଯାଦୁ। ଯାଦୁ ଆମର 10 ଇନ୍ଦ୍ରିୟର ମୁହଁ ଉପରେ ଅଛି, ଜିଭ ଉପରେ ଅଛି। ଜିଭର ସବୁଠାରୁ ଉପରେ ଯାଦୁ ରହିଛି। ତାହା ଉତ୍ତେଜିତ ହେଲେ ଆମ ମନରେ କେଜାଣି କ'ଣ ଖାଇବାକୁ ଇଚ୍ଛା ହୁଏ। ପକୁଡ଼ିବାଲା ଦୋକାନକୁ ଯାଉ ତ ସେ ଆମକୁ କହେ ଯେ ପକୁଡ଼ି ଖାଇବା ଉଚିତ ଏବଂ ବହୁତ ମାତ୍ରାରେ ଖାଇବା ଉଚିତ। ପୁଣି ଯେତେବେଳେ ମିଠା ଦୋକାନକୁ ଯାଉ ତ ପାଟିରେ ପାଣି ଆସିଯାଏ, ଲାଳ ବାହାରେ ଏବଂ ମନ କହେ ମିଠା ଖାଇବା ଦରକାର। ଯାଦୁ ଯେଉଁଠାରେ ଥିଲା ସେହିଠାରେ ଅଛି ଏବଂ ଅଳସୁଆ ଇନ୍ଦ୍ରିୟମାନଙ୍କ ଉପରେ ମଧ୍ୟ ଗୋଟିଏ ଯାଦୁ ଅଛି, ଯାହାକି ସର୍ବଦା କୁଣ୍ଢାଇବା ପରି କାର୍ଯ୍ୟ କରେ। କୁଣ୍ଢାଇବା ବେଳେ ସେଥିରୁ ରକ୍ତ ଝରେ। ଯେପରି କୁକୁର ହାଡ଼ ଚୋବାଇବା ବେଳେ ତା ମାଢ଼ିରୁ ରକ୍ତ ବାହାରେ ଓ ସେ ସେହି ରକ୍ତକୁ ଶୋଷି ନିଏ ଏବଂ ଭାବେ ଯେ ହାଡ଼ରୁ ଯେଉଁ ସ୍ୱାଦିଷ୍ଟ ରକ୍ତ ବାହାରୁଛି ତାକୁ ସେ ପାନ କରୁଛି। ହାଡ଼ରୁ କ'ଣ ରକ୍ତ ବାହାରେ? ନା, ତାହା ତ କାଠ ପରି ଟାଣ ଓ ଶୁଖିଲା, ସେଥିରୁ କ'ଣ ରକ୍ତ ବାହାରିବ? ରକ୍ତ ତ ଆମ ଭିତରୁ ବାହାରେ ଏବଂ ଆମେ ଆମ ନିଜର ସ୍ୱାଦ ଚାଖିଥାଉ। ଏହିପରି କାମ ବାସନା ରୂପକ ଅଗ୍ନିରୁ କ'ଣ ଆମକୁ କିଛି ମିଳିଥାଏ? ନା, କିଛି ହେଲେ ମିଳେ ନାହିଁ। କେବଳ ନିଜର ଶରୀର, ନିଜର ତେଜ, ବର୍ଚସ, ବ୍ରହ୍ମ ତେଜ, ପାଣିର ଶକ୍ତି, ମସ୍ତିଷ୍କର ଶକ୍ତି, ସ୍ମରଣ ଶକ୍ତି, ନିଜର ସମସ୍ତ ଶକ୍ତିକୁ ଆମେ କୁକୁର ହାଡ଼ ଖାଇବା ପରି ଚୋବାଇ ଚାଲିଥାଉ ଏବଂ ଯେବେ ଯାଦୁ କୁଣ୍ଢାଇ ହୁଏ ସେତେବେଳେ ଆମକୁ ଜଣାପଡ଼େ ଯେ ଆମେ କ'ଣ ଦୁର୍ଲଭ ବସ୍ତୁ, କ'ଣ ଈଶ୍ୱର ପ୍ରଦତ୍ତ ବୈଭବ ଚୋରାଇ ଆଣି ସଂସାରକୁ ଆସିଥିଲେ। ଅସତ୍ ଦିନ ରାତି ଆମ ଜୀବନ ଉପରେ ମୁରବି ସାଜିଛି ଏବଂ ଆମ ଜୀବନକୁ ନଷ୍ଟ କରି ଚାଲିଛି। ଲୁକମାନ କହିଛନ୍ତି, ମଣିଷ ମରିବା ପାଇଁ ନିଜର ମରିବାର କବର ନିଜ ଜିଭର ମୁନ ଦ୍ୱାରା ଖୋଳିଥାଏ। ମୁଁ ଓ ଆପଣ ଏପରି ସୁନ୍ଦର ଜୀବନ ପାଇଛେ, ତଥାପି ବେମାର ରହୁଛି। ଗୁଣ୍ଡିଚି ମୂଷା ବେମାର ପଡ଼େ ନାହିଁ, କୋକିଶିଆଳି ବେମାର ପଡ଼େ ନାହିଁ। ଜଙ୍ଗଲରେ ରହୁଥିବା ହରିଣ, ମୟୂର ଓ ପାରା ତଥା ସବୁ ପଶୁପକ୍ଷୀ କେବେ ହେଲେ ବେମାର ପଡ଼ନ୍ତି ନାହିଁ। କେବଳ ଜଣେ ହିଁ ବୁଦ୍ଧିହୀନ ଜୀବ ଦୁନିଆରେ ବେମାର ପଡ଼େ ଏବଂ ବେମାରକୁ ପଇସା ଦେଇ କ୍ରୟ କରେ। ବେମାର କ୍ରୟ କରୁଥିବା ଜୀବର ନାମ ହେଲା ମନୁଷ୍ୟ। ମନୁଷ୍ୟ ବେମାର ଦ୍ୱାରା ଗ୍ରସିତ ଥିବାର ଦେଖିବାକୁ ମିଳେ ଏବଂ ସମସ୍ତ ବେମାର ସେ ନିଜର ମୁଖକୁ ଅସଂଯମ କରି ପାଇଛି। ହକିମ ଲୁକମାନଙ୍କର କଥନ ସତ୍ୟ ଥିଲା। ଯେଉଁ ମନୁଷ୍ୟ ନିଜର ଇନ୍ଦ୍ରିୟଗୁଡ଼ିକୁ କାବୁ କରି ରଖେ, କାମବାସନାକୁ କାବୁ କରି ରଖେ, ନିଜର ସମସ୍ତ ସମୟ ନିୟନ୍ତ୍ରିତ କରି ଖର୍ଚ୍ଚ କରେ, ଯାହାର ଦିନଚର୍ଯ୍ୟା ଏବଂ ଯାହାର ମାନସିକ ସ୍ଥିତି ଠିକ୍ରେ ଚାଲିଥାଏ, ତାକୁ ବେମାର ହେବାର ଆବଶ୍ୟକତା ପଡ଼େ ନାହିଁ।